ପ୍ରତ୍ୟେକ ଦିନ ତମମାନଙ୍କ ପରି ବ୍ୟାଗ ଧରି କୋଉଠି ଯାଉଥିଲି ପାଠ ପଢିବାକୁ? ପ୍ରତିଦିନ ଯେଉଁ ବାଟ ଦେଇ ପ୍ରତିଦିନ ଯେଉଁ ବାଟ ଦେଇ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ପାଠ ପଢିବାକୁ ଯାଉଥାନ୍ତି ସେଇ ବାଟରେ କହୁଛି ଗୋଟେ କୋଳି ଗଛ ପଡୁଥିଲା। କଣ ପଡୁଥିଲା? କୋଳି ଗଛ। ତମମାନେ ସବୁ କୋଳି ଖାଇବାକୁ ଭଲ ପାଅ ତ? ସେମିତି ତାଙ୍କର ଇଚ୍ଛା ହେଲା କଣ ହେଲା କୋଳି ଖାଇବାକୁ। ହେଲେ ସେ କେମିତି ଖାଇବେ? କେମିତି ତୋଳିବେ? ଦିନେ କଣ ହେଲା ସେ ସ୍କୁଲକୁ ଯିବା ବାଟରେ ବ୍ୟାଗଟି ଗୋଟେ ଜାଗାରେ ଥୋଇଦେଲେ। ଦେଖିଲେ କୋଳି ଗୁଡାକ ବଢିଆ ପାଚି ପାଚି ରହିଛି। ତାଙ୍କର ବହୁତ ଇଚ୍ଛା ହେଲା। ସେ କଣ କଲେ ପାଖରେ ଗଛ ପାଖରେ କିଛି ପଥର ପଡିଥିଲା। କଣ କରିଥିଲା? ପଥର। ସେ ପଥର ଆଣିକି କୋଳି ଗଛକୁ ଫୋପାଡ଼ିଲେ। ଫୋପାଡ଼ିଲେ କୋଳି ଯା ଝଡ଼ିବ ନା ନାହିଁ? ସେଥିପାଇଁ ସେ ଫୋପାଡ଼ିଲେ। ହେଲେ ସେ ଭାବି ନଥିଲେ ଯେ ଗଛ ଚାରିପଟେ କିଛି ଛେଳି ଚରୁଥିବେ ବୋଲି। ଛେଳି ଚରୁଥିବେ ମାନେ କିଛି ଛେଳି ଅଛନ୍ତି ଆଉ ଛେଳି ଚରୁଥିବେ ବୋଲି। ହେଲେ ସେ କଣ କଲା ଗୋଟିଏ ଟେକା ଫୋପାଡ଼ି ଦେଇଛନ୍ତି ଗଛକୁ। କୋଳି ପଡ଼ିଛି। ହେଲେ ସେ ଜାଣିନାହାନ୍ତି ସେଇ ଟେକାଟି କଣ ହେଇଛି ଯାଇକି ଗୋଟିଏ ଛେଳିର ମୁଣ୍ଡରେ ବାଜି ଯାଇଛି। ସେ ପଥରଟି ହେଲା ବାଜିବା ଫଳରେ ଛେଳି କଣ ହେଇଛି? ମରି। ସେ ଯେତେବେଳେ ଦେଖିଲେ କି ଟେକାଟା ଯାଇକି ଗୋଟିଏ ଛେଳି ମୁଣ୍ଡରେ ବାଜିଛି ଆଉ ଛେଳିଟି ଯୋଉଠି ମରିଯାଇଛି ସେ ପୁରା ଛାନିଆ ହେଇଗଲେ। କଣ ହେଇଗଲେ? ଛାନିଆ ହେଇଗଲେ। ସେ ଆଉ କିଛି ଭାବି ପାରିଲେ ନାହିଁ। ସେ କଣ କଲେ ସେଇ ଛେଳିଟିକୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। ଆଉ କିଛି ଭାବି ପାରିଲେ ନାହିଁ। କହିଲେ ଏଇ ତ ମୁଁ ତ କୋଳି ଖାଇବା ବାହାନାରେ ଛେଳିଟି ମରିଗଲା। ମୁଁ ଆକୁ କଣ କହିବି? ମୁଁ ତା ମାଲିକକୁ ଛେଳି ମାଲିକକୁ କଣ ଉତ୍ତର ଦେବି? ସେତିକି ସମୟରେ କଣ ହେଇଛି ତାଙ୍କ ମା କହିଥିବା କଥା ତାଙ୍କର ମନେ ପଡିଗଲା। କଣ ନା ତାଙ୍କ ମା ସବୁବେଳେ ତାକୁ କହନ୍ତି କି ପୁଅରେ ଯେତେ ଯାହା କଷ୍ଟ ସୁବିଧା ଅସୁବିଧା ହେଲେ ମଧ୍ୟ କେବେ ତୁ କଣ କହିବୁ ନାହିଁ? ମିଛ କହିବୁ ନାହିଁ। ହେଲେ ସେ ଛେଳିଟି ତ ମରିଯାଇଛି। ସେଇ ଛେଳିଟିକୁ କାନ୍ଧରେ ପକାଇ ଛେଳି ମାଲିକ ତ ଜଣେ ଅଛି ନା ସେଇ ଛେଳି ମାଲିକ ପାଖକୁ ଗଲା ପରେ ଛେଳି ମାଲିକ ଆକୁ ଦେଖିଲା। ସେ ପୁରା ରାଗିଗଲା। କାହିଁକି ନା ତା ଛେଳିଟି କଣ ହେଇଛି? ମରିଯାଇଛି। କିନ୍ତୁ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ତାଙ୍କ ମାଙ୍କର କଥାକୁ ମନେ ପକେଇଲେ ଆଉ ଯାହା ଯାହା ଘଟଣା ହେଇଥିଲା ସବୁ ସତ ସତ କହିଦେଲେ। କାହାକୁ କହିଲେ? ଛେଳି ମାଲିକକୁ ସତ ସତ କହିଦେଲେ। ଇଏ ସତ କହିଥିବାର ଦେଖି ଛେଳି ମାଲିକ ଈଶ୍ୱରକୁ ଆଉ କଣ ଗାଳି ଦେବେ? ସେ ବହୁତ ଖୁସି ହେଇଗଲେ। କାହିଁକି ଖୁସି ହେଲେ କହିଲ? ଯେହେତୁ ଈଶ୍ୱରଚନ୍ଦ୍ର ତାକୁ ସବୁ ସତ କଥା କହିଥିବାରୁ ମାନେ ଛେଳିଟି କେମିତି ଗଲା ଇଏ ତାକୁ ସବୁ ସତ କଥା କହିଦେଲା। ହେଲେ ଆମେ ଏଇ ଗପରୁ କଣ ଶିଖିଲେ? ସବୁବେଳେ ଆମେ କଣ କହିବା? ସତ କହିବା। ଗୀତ ଅଛି ନା ସତ କହି ପଛେ ମଲେ ମରିବି ସତ କହିବାକୁ କିଆ